ମୁଁ ବସନ୍ତ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଶିକ୍ଷା ଦର୍ପଣର ଆଉ ଏକ ନୂତନ ଅଧ୍ୟାୟକୁ। ଆମ ମୂଳଦୁଆ ଆମେ ଗଢ଼ିବା। ହଁ, ତାଳି ମାର, ତାଳି ମାର। ହଁ, ସୁନା ପିଲା। ପିଲାମାନେ, ଆମେ ସବୁବେଳେ ଏଇ ବୋଲ ଭିତରେ ଥୁଆ ହେଇଛି। ତା ଭିତରେ ଡେଇଁ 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 ସେଇଟା ଯିଏ ପହଞ୍ଚିବ, ସିଏ ହବ ଫାଷ୍ଟ। କିନ୍ତୁ ସେଠି ସେଠି କୋଉଠି ଗୋଡ଼ ବାଜିବନି, ଠିକ୍ ଠାକ୍ ବଞ୍ଚିବେ। ସେଠି ବଞ୍ଚିବେ। ହଁ, ଜିତିଲା, ଜିତିଲା। ଜଣେ ସାଇ ସ୍ୱାଗତିକା, ତାଳି ମାର। ବର୍ତ୍ତମାନ ହଁ ହଁ ହବ, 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 ଆସ୍ତେ ଆସ୍ତେ। ଆଉ ହଉ ହଉ। ହଁ, ଆସ, ଡେଇଁ ଆସ, ଡେଇଁ ଆସ। ହଁ, ଆସ। ପ୍ରତ୍ୟେକ ସପ୍ତାହର ପ୍ରଥମ ଚାରୋଟି ଦିବସ ଶିକ୍ଷଣ କାର୍ଯ୍ୟ ପିଲାମାନେ କରିବେ। ପଞ୍ଚମ ଦିବସରେ ଚାରୋଟି ଦିବସର ପୁନରାବୃତ୍ତି ହେବ ଏବଂ ଷଷ୍ଠ ଦିବସରେ ଆମେ ସେମାନଙ୍କର ମାନ ନିର୍ଦ୍ଧାରଣ କରିବା ଏ ଖେଳ, ନାଚ, ଗୀତ ମାଧ୍ୟମରେ। ପରିବେଶରୁ ସଂଗୃହୀତ ଏଇ ବୋତଲ ଠିପି, କାଠି, ଦିଆସିଲି କାଠି, ଚାମଚ, ବଟନ୍, କାଚ ଗୋଲି, ଏଇ ମାଧ୍ୟମରେ ଆମେ ଶିକ୍ଷଣ କାର୍ଯ୍ୟ ହାସଲ କରିବା। ଆମର କାର୍ଯ୍ୟ ହାସଲ ହେବ। ପିଲାମାନେ ଭାବିବେ ଖେଳୁଛନ୍ତି, କିନ୍ତୁ ଆମେ ଭାବିବା ଆମର କାର୍ଯ୍ୟ ହାସଲ ହେଉଛି। ପ୍ରଥମ ସପ୍ତାହର କାର୍ଯ୍ୟ ହେଲା ପିଲାମାନଙ୍କୁ ସରଳରେଖା ବିଷୟରେ ଧାରଣା ଦେବା। ଏଇ ଖେଳଟି ପ୍ରଥମ ସପ୍ତାହରେ ଆମେ ରିଙ୍ଗ ନେଇ କରିପାରିବା ଏବଂ ବୋତଲ ଠିପି, ଆଇସ୍କ୍ରିମ୍ କାଠି ନେଇ ପିଲାମାନେ ସଜେଇବେ। ପ୍ରତ୍ୟେକ ପିଲା କ୍ରମାନ୍ୱୟରେ ବାରମ୍ବାର ସଜାଇବେ। ଦ୍ୱିତୀୟ ଦିବସରେ ଏଇ ରିଙ୍ଗ ଏବଂ ଗୋଲି ଗୁଡ଼ିକ ନେଇ ଏଇ ଖେଳଟି କରାଇବା ପିଲାମାନଙ୍କ ଦ୍ୱାରା ଏବଂ ଆଇସ୍କ୍ରିମ୍ କାଠି, ବୋତଲ ଠିପି ନେଇ ଦ୍ୱିତୀୟ ଦିବସରେ ଏ କାଠି ଗୁଡ଼ିକୁ ଏହିଭଳି ସଜାଇବେ। ପ୍ରଥମ ଦିବସରେ ଏହିଭଳି, ଦ୍ୱିତୀୟ ଦିବସରେ ଏହିଭଳି। ତୃତୀୟ ଦିବସରେ ଏହି ଖେଳଟି କରାଇବା। ଶ୍ରେଣୀ କକ୍ଷରେ ଗୋଲ କରି ଗାର ଗୁଡ଼ିକ, ସିଧା ଗାର, ବଙ୍କା ତେରେଛା ଗାର ପକାଇବା। ପିଲାମାନେ ସେହି ଅନୁସାରେ ଡେଇଁ ଡେଇଁ ଆସିବେ ଏବଂ ଖେଳଟି ଖେଳିବେ। ତୃତୀୟ ଦିବସରେ ବୋତଲ ଠିପି ଓ ଆଇସ୍କ୍ରିମ୍ କାଠି ନେଇ ଏହିଭଳି ସଜାଇବେ ପିଲାମାନେ। ଚତୁର୍ଥ ଦିବସରେ ଏହିଭଳି ସଜାଇବେ। ସେଇ ସରଳରେଖା ଗୁଡ଼ିକ ବିଭିନ୍ନ ଆକୃତିରେ ସେମାନେ ଜାଣିବେ। ତୃତୀୟ ଓ ଚତୁର୍ଥ ଦିବସ ପାଇଁ ଏହି ଖେଳଟି ମଧ୍ୟ ଖେଳିପାରିବେ ପିଲାମାନେ। ଆଇସ୍କ୍ରିମ୍ କାଠି ଗୁଡ଼ିକ ଚତୁର୍ଥ ଦିବସରେ ଏହିଭଳି ସଜାଇବେ। ତୃତୀୟ ଏବଂ ଚତୁର୍ଥ ଦିବସରେ ପୁନଶ୍ଚ ଏହିଭଳି କାଠି ଗୁଡ଼ିକୁ ସଜାଇବେ। ପଞ୍ଚମ ଦିବସରେ ପୁନରାବୃତ୍ତି କରିବେ ଏବଂ ଷଷ୍ଠ ଦିବସରେ ମାନ ନିର୍ଦ୍ଧାରଣ ହେବ। ପିଲାମାନେ ପ୍ରଥମ ଚାରୋଟି ଦିବସରେ ସିଧା ଗାର ଏବଂ ତେରେଛା ଗାର ବିଷୟରେ ଧାରଣା ପାଇଲେଣି ଏଇ ଆଇସ୍କ୍ରିମ୍ କାଠି, ବୋତଲ ଠିପିରେ ସଜାଇ। ବର୍ତ୍ତମାନ ଚାମଚ ନେଇ ପିଲାମାନଙ୍କୁ ଆମେ ଏଇଭଳି ସବୁ ପିଲାଙ୍କ ମଧ୍ୟରେ ସଜାଇବା ଏବଂ ପଞ୍ଚମ, ଷଷ୍ଠ ଦିବସରେ ଏଇ ଅଭ୍ୟାସଟିକୁ କରିବେ। ପଞ୍ଚମ, ଷଷ୍ଠ ଦିବସ ପାଇଁ ରିଙ୍ଗ ଏଇଭଳି ରଖି ଆମେ ଖେଳ ମଧ୍ୟ କରିପାରିବା। ପଞ୍ଚମ ଦିବସରେ ଏହିଭଳି କାଠି ଗୁଡ଼ିକୁ ସଜାଇବେ ଏବଂ ଷଷ୍ଠ ଦିବସରେ ସେଇ ଏକା କାର୍ଯ୍ୟଟିର ମଧ୍ୟ ମାନ ନିର୍ଦ୍ଧାରଣ ହେବ। ବାରମ୍ବାର ସେଇଟା କରିବେ। ଏଇ ତ ପିଲାମାନେ, ହଁ, ସେମିତି। ହଁ, ବଢ଼ିଆ ପିଲା, ସୁନା ପିଲା। ସେମିତି ସଜା, ସେମିତି ସଜାଇବ ଏବଂ ପଞ୍ଚମ, ଷଷ୍ଠ ଦିବସ ପାଇଁ ଏଇ ଖେଳଟି ମଧ୍ୟ କରିପାରିବେ। ସଜା, ସେମିତି ସଜା। ହଁ, ସେଇଟାକୁ ଦେଖେ, କେଉଁଠି ରହିବ, କେଉଁଠି ରହିବ? ହଁ, ସୁନା ପିଲା, ସୁନା ପିଲା। ସେମିତି ସଜା, ସଜା। ସେ ସେ ଆଣେ ହଳଦିଆ ଠିପି। ଦେଖ, କେଉଁଠି ଅଛି ହଳଦିଆ ଠିପି? ଏଇଠି ଦେଖେ। ହଁ, ସେ ଅନୁସାରେ କେଉଁଠି? ସେଠି ନୁହଁ, ସେଠି ନୁହଁ, କେଉଁଠି? ଏଇଠି। ହଁ, ସୁନା ପିଲା ସେମିତି ସଜେଇବ। ଦିଆସିଲି କାଠି ନେଇ ଏଇଭଳି ଆମେ ସଜେଇବା। ହଁ, ସୁନା ପିଲା ଯାହା ଶିଖିଲେ ବାରମ୍ବାର ସେହି କାର୍ଯ୍ୟ, ସେହି କାର୍ଯ୍ୟକ୍ରମ ଗୁଡ଼ିକ ପୁନରାବୃତ୍ତି ଘଟାଇଲେ ପିଲାମାନେ ବାରମ୍ବାର ଅଭ୍ୟାସ ହେବ ଏବଂ ତାହା ଜାଣିପାରିବେ। ଏବଂ ପ୍ରଥମ ସପ୍ତାହର ମାନ ନିର୍ଦ୍ଧାରଣ ଏହିଭଳି ଆମେ ଏହି ଶିକ୍ଷଣ କାର୍ଯ୍ୟକୁ ଦେଖି ଏ ବାଲି ସ୍ଲେଟ୍ରେ କରିପାରିବେ, ସାଧା ସ୍ଲେଟ୍ରେ କରିପାରିବେ। ଜୀବନ ଏକ ଅଙ୍କା ବଙ୍କା ରାସ୍ତା, କେବେ ଆମେ ସିଧା ପହଞ୍ଚି ପାରିବା ନାହିଁ। ବିନା ପ୍ରତିବନ୍ଧକରେ ଜୀବନରେ ଜିତି ହୁଏ ନାହିଁ। ତେଣୁ ଛୋଟିଆ ପିଲାଟିଏ, ତାକୁ ବିଭିନ୍ନ ଖେଳ ମାଧ୍ୟମରେ ଶିକ୍ଷା ଦେବା। ସେମାନେ ବାରମ୍ବାର ହାରି ଜିତି ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଇ ଅଙ୍କା ବଙ୍କା ରାସ୍ତା ଭଳି ସେମାନଙ୍କର ଜୀବନ। ତେବେ ଆଜି ଏଇ ଉପଦେଶ ସହ ଆଜିର ଶିକ୍ଷଣ କାର୍ଯ୍ୟକୁ ଏଇଠି ରଖିବା। ଅଙ୍କା ବଙ୍କା ରାସ୍ତା ହେଲେ ମଧ୍ୟ ଜୀବନ ବାଜିରେ ଆମେ କର୍ମ କରିଚାଲିବା, ନିଶ୍ଚୟ ଦିନେ ନା ଦିନେ ଜିତିବା। ପିଲାମାନଙ୍କୁ ସେଇ ଶିକ୍ଷା ଦେବା। ନମସ୍କାର।